ଜୟ ଜଗନ୍ନାଥ। ପବିତ୍ର ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ ଓ ମୋ ପରିବାର ତରଫରୁ। ଆଉ ମୋର ବି ଆଜି ଗୋଟେ ମୋ ପାଇଁ ଗୋଟେ ଭଲ ଦିନ ଯେ ମୋ ଗୁଲୁର ଆଜି ବାର୍ଥଡ଼େ। ମୋ ଗୁଲୁ ଆଜି ଫ୍ରେଣ୍ଡସ୍, ଆଜି ତ ପଣା ସଂକ୍ରାନ୍ତି, ଆମର ପଣା ଦିଆହେଉଛି, ଯେଉଁ ଶିକା ଦେହରେ ଘଡ଼ି ଥୁଆ ହେଇକି ପଣା ଦିଆହେଉଛି, ତ ଇଏ ଦେଉଛନ୍ତି ବାପା। ଆଜି ସକାଳୁ ତ ପଡ଼ିଯାଇଛନ୍ତି, ତାଙ୍କ ଅଣ୍ଟା କ'ଣ ହେଉଛି ସିଏ ଚଢ଼ିପାରିବେନି, ତ ଇଏ ପଣା ଦେଉଛନ୍ତି। ଘଡ଼ି ମାସକ ସାରା ରହିବ, ଆର ସଂକ୍ରାନ୍ତିକି ଯାଇକି ଖୋଲା ହେବ। ଜାମୁଡାଳ ହରିକାରେ ସେ ଉପରେ ଦିଆ ହେଇକି ତା ଦେହରେ ସେ ପଣା ଦିଆ ହୁଏ, ତ ଏମିତି ଆମର ଓଡ଼ିଆର ପରମ୍ପରା। ଆମ ପଣା ସଂକ୍ରାନ୍ତିରେ ପଣା ହେଉଛି ଛେନା, ନଡ଼ିଆ, କଦଳୀ ଆଉ ସେଓ ମିଶ୍ରି ଆଉ ଦହି। ପଣା ସଂକ୍ରାନ୍ତିର ଫ୍ରେଣ୍ଡ ସେଠି ଦେଖନ୍ତୁ ଆମର ଇଏ ଯାଉଛନ୍ତି, ମାନେ ଗଲେ ଠାକୁରଙ୍କ ପାଖରେ ମାନେ ଥାଆନ୍ତି, ଆଜି ହିଁ ସେମାନେ ନିଆଁରେ ଚାଲିବେ। ପୁରା 4 ଦିନ 5 ଦିନ ହେଲାଣି ସେମାନେ ରହିଥିଲେ, ତ ଏଠି ବି ନିଆଁରେ କେମିତି ଉପରକୁ ଗୋଡ଼ ଆଉ ତଳକୁ ମୁହଁ ହେଇକି କେମିତି ହେଉଛି ମୁଁ ଅଳ୍ପ କିଛି କିଛି ଆପଣଙ୍କ ସହିତ ସେୟାର୍ କରିଦେଉଛି। ଯାହାକୁ ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ, ସେୟାର୍ କରିବେ, କମେଣ୍ଟରେ ଆପଣଙ୍କ ମତାମତ କହିବେ। ତ ଚାଲନ୍ତୁ ଅଳ୍ପ କିଛି ସେ ଦେଖିଦେବା, ବହୁତ ତ ଆପଣଙ୍କ ସହିତ ସେୟାର୍ କରିପାରିବିନି। ଦେଖନ୍ତୁ କେତେ କଷ୍ଟ ସେମାନେ କରୁଛନ୍ତି, ମା' ମଙ୍ଗଳା ଆଉ ବାବା ବାଲିଙ୍କେଶ୍ୱର, ଆମ ଗ୍ରାମ ଦେବତୀ ଦାରୁଣୀ, ଆମ 3ଟା ହୁଏ, ଏ 2ଟା ସରିଗଲାଣି, ଏଇଟା ତୃତୀୟଟା ହେଉଛି। ତ ଦେଖନ୍ତୁ ଆମର ତ ସେପଟେ ସରିଗଲା ନିଆଁରେ ଚାଲିବେ। ଆମେ ଏବେ ସମସ୍ତେ ଖାଉଛନ୍ତି, ନଣନ୍ଦ ଘରକୁ ବି ଆସିଛନ୍ତି, ବୋଲି ଦାଦା ଶ୍ୱଶୁର ବି ଆସିଛନ୍ତି, ତ ସମସ୍ତେ ମିଶିକି ଇଏ ବି ଖାଉଛନ୍ତି, ସମସ୍ତେ ଖାଉଛନ୍ତି, କେବଳ ଦେଢ଼ଶୁର ଯାଆ ଆସୁନାହାନ୍ତି, ଆଉ ବଡ଼ ଭାଣିଜୀକି ଯିଏ ବାହା ହେଇଛନ୍ତି ସିଏ ବି ଆସୁନାହାନ୍ତି, ତ ଆମେ ସମସ୍ତେ ଏଇଠି ମିଶିକି ଖାଉଛୁ। କ'ଣ ପାଇଁ ସମସ୍ତେ ଆସୁଛନ୍ତି, ଆମର ତ ପୂଜା ଆଜି ସେଥିପାଇଁ ଆସୁଛନ୍ତି, ଆଉ ଗୋଟେ ବି ଅଲଗା କାରଣ ଅଛି, ନେକ୍ସଟ ବ୍ଲଗ୍ ଆପଣମାନେ ଦେଖିବେ। ତ ସମସ୍ତେ ଖାଇଛନ୍ତି, ଆମେ ନାନା ହରିକି ଆମେ ବସିଛୁ। ଆରେ ହଁ, ମୋର ମନ ନାହିଁ ଦାଦା, ତମର ଯିବ ବାଟେ।
আজির ব্লগটি তো আপনার দেখলে পণা সংক্রান্তির ফুল ব্লগটি দেখলে এবে তো আসিকি টাইম আসিকি দুইটা হয়ে গেল মো সব কাম সারিকি মজা মজি করছি আজ বহু গেস্ট অনেক আপনার বি দেখলে নণন্দ দিদি নণন্দ মানে আসছেন ভাণিজ মানে আসছেন তো আজ জনকর বার্থডে লাগি বি আপনার জনাইলি মো বার্থডে ভিডিওটা নেক্সট ভ্লগরে পকাইবি কেন বহু বড় হয়ে যাব ভিডিওটি বড় হয়ে যাব তো আজ ব্লগ কেমন লাগলে নিশ্চয় করে কে তো রহুচি নমস্কার।